ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତର ଖୁଲା ହୃଦନୁ କୁରୁତ୍ କୁରୁତ୍ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଠୁ ନିରୋଲାର ଫଟିଙ୍ଗ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଲୋକକଲା ଆରୁ ମନ୍ଦିର ମାଳିନୀ ଗାଁ କୁମ୍ଭାରୀରେ ହେଉଥିବାର ଶ୍ରୀକୃଷ୍ଣ ଗୁରୁ ପଡ଼ାର ଶ୍ରୀକୃଷ୍ଣ ଦେଉଲ ବିବାହ ମହୋତ୍ସବ ଉଦ୍ଯାପିତ ହେଇଛି। ଦିନ ବେଲିଆ ପୂଜା ମନ୍ତ୍ର ପାଠ ସରବାର ସାଙ୍ଗେ ଭିନ୍ ଭିନ୍ ଜାଗାନ ଗୀତା ଭାଗବତ ପାରାୟଣ ଆରୁ କୃଷ୍ଣ ଗୁରୁ ସାଙ୍ଗେ ରାଏତ ବେଲିଆ କଂସ ଦରବାର ଆରୁ ପଶ୍ଚିମ ଓଡ଼ିଶାର ନାମୀ ଦାମୀ ନାଁ ରଖା କୋଶଲୀ ନାଟ୍ୟ ମହର୍ଷି ଗୁରୁ ଶ୍ରୀ ଭଗବାନ ସାହୁ ପାଟିର ଟଣେଇ ନାଟକ ଦେଖବାର୍କେ ସକାଲ ପୁଆ ତକ ଲୋକ ଦେଖିଛନ୍। ତିନି ଦିନ ଧରି ଚାଲିଥିବାର ଇ ମହୋତ୍ସବନ ଗାଁବାସୀ ଆର୍ ଗାଁ ମାର ଲୋକ ସହଯୋଗ କରିଛନ୍। ମହାପୁରୁ ମହାପ୍ରସାଦ ପାଇକରି ଉଷଦ ଆନନ୍ଦ ହେଇ ଆରୁ ମହାପୁରୁର ଅଦେଖା ଆଶୀର୍ବାଦ ପାଇ ଘରକେ ଫେରିଛନ୍। କାହିଁ କାହାରିର ଅଗି ଗୁଡ଼େ କଣ୍ଟା ନା ଲାଗି ବୋଲି ଲୋକେ କୁହାକୁହି ହଉଛନ୍। ଜୁହାର ମା ସମଲେଇ, ତୋର ପୁଅ ପର୍ଯ୍ୟାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦେଉଥିବୁ ତୁ ହନଲେଇ।